କୁମ୍ଭୀର ତୋ ପାଣିକୁ ଆସିଛୁ। ସିଂହ ବା ବାଘ ଜଙ୍ଗଲରେ ଆଉ କୁମ୍ଭୀର ପାଣିରେ ଭାରି ଶକ୍ତିଶାଳୀ। ସେଥିପାଇଁ କଥାରେ ଅଛି, ପାଣିରେ ଘର କରି କୁମ୍ଭୀର ସଙ୍ଗେ ଝଗଡ଼ା। କାରଣ ଏଇ କୁମ୍ଭୀରକୁ ନେଇ ଖେଳ, ଯାହାର ଉଦ୍ଦେଶ୍ୟ ପିଲାମାନଙ୍କର ଶାରୀରିକ ବ୍ୟାୟାମ ସାଙ୍ଗକୁ ସେମାନଙ୍କର ସ୍ଥୂଳ ମାଂସପେଶୀର ବିକାଶ ସାଧନ। ହଁ, ଏଇ ଖେଳଟିର ନାଁ କୁମ୍ଭୀର ତୋ ପାଣିକୁ ଆସିଛି। ଏଇ ଖେଳଟିରେ ପିଲାମାନେ ଗୋଲେଇ କରି ଠିଆ ହେବେ ଏବଂ ଗୋଲେଇ ମଝିରେ କୁମ୍ଭୀର ହେଇଥିବା ପିଲାଟି ଠିଆ ହେବ। ଗୋଲେଇରେ ଠିଆ ହେଇଥିବା ପିଲାମାନେ ଗୋଲେଇ ଭିତରକୁ ଯାଇ କୁମ୍ଭୀର ତୋ ପାଣିକୁ ଆସିଛି ବୋଲି କହିବେ। ଯେଉଁ ପିଲାଟି କୁମ୍ଭୀର ହେଇଥିବ, ସେ ପିଲାମାନଙ୍କୁ ଗୋଡ଼େଇ ଗୋଡ଼େଇ ଯାହାକୁ ଛୁଇଁବ, ସେଇ ପିଲାଟି ପୁଣି କୁମ୍ଭୀର ହବ। ତେବେ ଚାଲନ୍ତୁ ଦେଖିବା ଖେଳ। ଆମେ ଗୋଟେ ଖେଳ ଖେଳିବା, ହେଲା? ଖେଳର ନାଁ କଣ? ହଁ, କୁମ୍ଭୀର ତୋ ପାଣିକୁ ଆସିଛୁ। ହେଲା, ଆମେ ଗୋଟେ ଗୋଲେଇଟେ ଟାଣି ଦେଇଛୁ। ହେଲା, ଏଇ ଗୋଲେଇଟା ଦେଖୁଛ? ଗୁଲେଇ ବାହାର ପଟେ ତମେ ରହିବ ଆଉ ଭିତରେ କୁମ୍ଭୀର ରହିବ। ଏଇଟା ହଉଛି ପାଣି ଅଛି ଏଟା। ହେଲା, ପାଣିରେ ରହିବ କୁମ୍ଭୀର। ତମ ମାନଙ୍କ ଭିତରୁ ମୁଁ ଜଣକୁ ବାଛିବି, ସେ କୁମ୍ଭୀର ହେବ, ମୁଁ ତାକୁ ମୁଖା ଲଗେଇଦେବି। ଖେଳ ଆରମ୍ଭ କରିବା ପିଲାମାନେ। ଈଶ୍ୱରୀ କି କରିବା କୁମ୍ଭୀର। ହେଲା, ଈଶ୍ୱରୀ ଆସ। ଦେଖାଯାଉଛି କୁମ୍ଭୀର ଯାହାକୁ ଛୁଇଁବ ସିଏ ପୁଣି ହେବ କୁମ୍ଭୀର। ହେଲା, ସେପଟେ ବୁଲିବ। ହେଲା, ଏବେ ଆସନ୍ତୁ ଜାଣିବା ଆମେ ଏଇ କାର୍ଯ୍ୟକ୍ରମରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା। ଆମେ ଧ୍ୟାନ ଦେବା ପିଲାମାନଙ୍କର ବୟସ ଓ ଶକ୍ତି ଅନୁସାରେ ଖେଳଟିକୁ ପରିଚାଳନା କରିବା। ଖେଳିବା ଜାଗାଟି ଯେପରି ଭଲ ଓ ସଫା ଥାଏ ଦେଖିବା। ପିଲାଙ୍କୁ ଅତି ଲଗାଲଗି କରି ଠିଆ କରିବା ନାହିଁ। ଆଲୋଚ୍ୟ ବିଷୟ, ଏହି ଖେଳଟି କେନ୍ଦ୍ର ଗୃହରେ ନା କେନ୍ଦ୍ର ବାହାରେ କଲେ ଭଲ, କାହିଁକି? ଜଣେ ପିଲା ବାରମ୍ବାର ଏହି କାର୍ଯ୍ୟଟି ଭଲ ଭାବରେ ନ କରିପାରିଲେ ଆମେ କ'ଣ କରିବା?